नमस्कार ओडिशा प्राइम बुलेटिन को स्वागत करुछी मुं बापी एबे देखिबा संपूर्ण खबर पुरी जिला कोणास ब्लॉक अणाजुडी ग्राम रे लज्या 7 वर्षर ना बालिका को दुष्कर्म उद्यम करिसेंती अणाजुडी ग्राम पंचायत रो नायब सरपंचक स्वामी बाबाजी साहू तांका घर को ट्यूशन करबा को जाइथिबा बळे अभिजुक्त जनक दुष्कर्म उद्यम करथिले तबे घटनास्थल रे उक्त ना बालिका को बापा पहुंची ना बालिका को उद्धार करथिले तबे नै परिवार तरफ रु कोणास थाना रे अभिजो करा दैछि तबे आज को 4 दिन बीती जाइथिले मध्ये अभिजुक्त को पुलिस गिरफ करि नै तेबे नै आमे एसडीपीओ को जोगाजोग करथिलु अभिजुक्त को गिरफ करी दृढ कार्यानुष्ठान निया जियो बोली प्रतिश्रुति दैछन्ती ता घर ट्यूशन करे जाय मो सान भाई गला आळकु तब सब पिला छुटे गले रे तब तांको घर के दूर हबो से सब बोले आसी कि नियोइ जुआर जा लेट हले भी से घर रोइ तार से सि नियोइ नेला पोरे से आसीला घर पहुचला आळकु ता धर कि गेलो करथि ता सार बाट काट दै छ कहू जे ହେଉଛି ତୁ କିଛି କାହାକୁ କହିବୁନୁ ଜଣେଇବୁନୁ କାହାକୁ ଦୁଃଖଦାୟକ ଅତ୍ୟନ୍ତ କ୍ଷୋଭର ବିଷୟ ଯେ ଗୋଟେ ଅତି 8 ବର୍ଷର ଗୋଟେ ନାବାଳିକା ତା ପ୍ରତି ଯେଭଳି ଭାବରେ ଅଶାଳୀନ ବ୍ୟବହାର କରାଗଲା ଦୁଷ୍କର୍ମ କରାଗଲା ଏବଂ ବିଶେଷ ଭାବରେ ମୁଁ ଅତ୍ୟନ୍ତ ଦୁଃଖିତ ମର୍ମାହତ ଯେ ଥାନା ଅଧିକାରୀ ତାକୁ ଅପରାଧୀକୁ ସୁରକ୍ଷା ଦେବା ପାଇଁକି ତା ମା ବାପାଙ୍କୁ ବାଏଷ୍ଟ କରିବା ପାଇଁ ଉଦ୍ୟମ କଲେ ଏବଂ ଏବେ ଏଇ କ୍ଷେତ୍ରରେ ମୋର ଏତିକି କଥା ଯେ ସେ ଯେ ଅପରାଧୀ ଯେଭଳି ଜଘନ୍ୟ କାଣ୍ଡ ଘଟେଇଛି ତାକୁ ତୁରନ୍ତ ଗିରଫ କରାଯିବା ଦରକାର ଦେଖନ୍ତୁ ଇଏ ତ ଅତି ଗୋଟେ ଜଘନ୍ୟ ଅମାନବୀୟ କାର୍ଯ୍ୟ ହେଇଛି ଆମେ ଏ କଥାକୁ ଅତି ଦୃଢ଼ କଣ୍ଠରେ ଏହାକୁ ନିନ୍ଦା କରୁଛୁ ଆମେ ଏହାକୁ ଥାନା ମାଧ୍ୟମରେ ଏ କଥା ଆଲୋଚନା ହେଇଛି ଏସ୍ପିଙ୍କ କର୍ଣ୍ଣଗୋଚର କରାଯାଇଛି ଏସ୍ପି ଏ କଥାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ବୋଲି ଯାହା ଆମେ ଅନୁଭବ କରୁଛୁ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ 3 ଲକ୍ଷ ଟଙ୍କାକୁ 3 କୋଟି କରିଦେବା ନାଁରେ ଠକେଇ କରୁଥିବା 2 ଠକ ତାନ୍ତ୍ରିକକୁ ଆଜି ନୂଆପଡ଼ା ପୁଲିସ ଗିରଫ କରିଛି ତେବେ ସୂଚନା ମତେ ଛତିଶଗଡ଼ ରାଜ୍ୟ ଆରଙ୍ଗ ଥାନା କୁଲ ଗ୍ରାମର ଗୌତମ ଚନ୍ଦ୍ରକାର କୌଣସି ଏକ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଅକାମୀ ହୋଇପଡ଼ିଥିଲା ଏହାର ସୁଯୋଗ ନେଇ ଗୌତମଙ୍କ ପଡ଼ୋଶୀ ଗ୍ରାମ ବୁଧେନୀର ଭୁବନ ପରଦାଇ ନାମକ ଜଣେ ଠକ ବ୍ୟକ୍ତି ଗୌତମଙ୍କ ସହ ଦେଖା କରି ତାଙ୍କ ଗୋଡ଼ର ଚିକିତ୍ସା ପାଇଁ ତାଙ୍କ 3 ଲକ୍ଷ ଟଙ୍କାକୁ 3 କୋଟି କରିଦେବା ନାଁରେ ନୂଆପଡ଼ା ଜିଲ୍ଲା ସଦର ସିଲିଦା ଗ୍ରାମର ଏକ ଠକ ତାନ୍ତ୍ରିକ ପାଖକୁ ଆଣିଥିଲେ ସେଠାରେ ତାଙ୍କୁ ଏକ ବାକ୍ସରେ 3 ଲକ୍ଷ ଟଙ୍କା ରଖିବା କହିଥିଲେ ହେଲେ ଗୌତମ ପାଖରେ 50,000 ଟଙ୍କା ଥିବାରୁ ତାଙ୍କୁ ନିଜ ଘର ଲୋକଙ୍କୁ ଫୋନ୍ କରି ଟଙ୍କା ଆଣିବା ପାଇଁ କହିଥିଲେ ଗୌତମ ନିଜ ବନ୍ଧୁ 2 ଜଣଙ୍କୁ ତାଙ୍କ ଘରୁ 2,50,000 ଟଙ୍କା ଆଣିବା କହିଥିଲେ ଏହି ଖବର ପାଇ ତାଙ୍କ ବନ୍ଧୁ ବୁଝିପାରିଲେ ଯେ ଗୌତମ କୌଣସି ଠକାମିର ଶିକାର ହେଉଛନ୍ତି ଏନେଇ ତାଙ୍କ ବନ୍ଧୁ 2 ଜଣ ଟଙ୍କା ନେଇ ଆସୁଛୁ ବୋଲି ଠିକଣା ମାଗିଥିଲେ ସମୟ ବିଳମ୍ବ ନକରି ତାଙ୍କ 2 ଜଣ ବନ୍ଧୁ ନୂଆପଡ଼ା ପୁଲିସର ଦ୍ୱାରସ୍ଥ ହୋଇଥିଲେ ନୂଆପଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲା ଘଟଣାସ୍ଥଳରୁ ଏକ ବାକ୍ସ ଉପରେ ଥିବା ଟଙ୍କା ସହ ବିଭିନ୍ନ ପୂଜାପାଠ ସାମଗ୍ରୀ ଜବତ କରିବା ସାଙ୍ଗକୁ ଠକ 2 ତାନ୍ତ୍ରିକକୁ ଗିରଫ କରିଛି बैगा और यहाँ क्या बोलता है सिलदा का एक बैगा आया था गांव के बैगे के साथ और उसने मेरे को पैसा मांगा पैसा नहीं मांगा मतलब बोला कि आप आना मेरे पास मैं ठीक कर दूंगा सब कर दूंगा और आपको पैसा वैसा सब दे दिला दूंगा आपको जितना आवश्यकता होगा उतना दे दूंगा फिर उसके बाद बोला कि मैं इतना लाओगे मतलब 4 लाख रुपया लाओगे तो 4 करोड़ बना कर दे दूंगा करके बोला मैं उसके लालच में नहीं था गौतम चंद्रकार छत्तीसगढ़ रो खोली गाँ थाना होची खरोरा से ऐसी रिपोर्ट कले जे देह ठीक कर देवाई टंका को ବହୁତ ଗୁଣା ବଢ଼େଇ ଦେବା ପାଇଁ ଜଣେ ତାନ୍ତ୍ରିକ ରତିରାମ ସଭର ପ୍ରମିସ୍ କରିଥିଲା ଏବଂ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଆମର ତାଙ୍କରି ଗାଁ ପାଖ ଗାଁର ବୁଡ଼େନି ଗାଁର ଭୁବନ ପାର୍ଧୀ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ତ ସେ ଆକାଡ଼େମିକଲି ଆସିକି 4-5 ଦିନ ତଳେ ତାକୁ 50,000 ଦେଇଥିଲେ ବୋଲେ ଆମ ଟଙ୍କାକୁ ଆମେ 3 କୋଟି ଟଙ୍କା କରିଦେବୁ ତ ବାକି 2.5 ଲକ୍ଷ ଟଙ୍କା ସେ ପରେ ଦେବା ପାଇଁ କହିଥିଲେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟ ପରିସରରେ ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ଆଜିକାଲି ବଢ଼ି ଚାଲିଥିବା ଆସିତ ଆକ୍ରମଣ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି ତାଲୁକ ଆଇନ ସେବା ସମିତି ପଦ୍ମପୁରର ଅଧ୍ୟକ୍ଷ ତଥା ଏଡିଜେ ଶରତ କୁମାର ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ପଦ୍ମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ମୁଖ୍ୟ ଅତିଥି ଏବଂ ଏସ୍ଡିଏଜେମ୍ ପଲ୍ଲବୀ ରାଣୀ ସାହୁ ରିଟେନର ଶାନ୍ତନୁ ତ୍ରିପାଠୀ ଓକିଲ ସଂଘ ସଭାପତି ଯୋଗେନ୍ଦ୍ର ଭୋଇ ବରିଷ୍ଠ ଆଇନଜୀବୀ ଅଜିତ କୁମାର ଶତପଥୀ
ଯଦୁମଣି ସାହୁ ଓ କଲେଜ ଅଧ୍ୟକ୍ଷ ଲଲିତେନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆସିଦ୍ ଆକ୍ରମଣ ହେଲେ ତାହାର ଚିକିତ୍ସା ଓ ଆଇନଗତ ବ୍ୟବସ୍ଥା ଉପରେ ବିସ୍ତୃତ ଭାବରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏଇ ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ଆମେ ରଖିଛୁ, ଏଇଟା ପ୍ରତ୍ୟେକ ମାସରେ ଏଇଟା ବର୍ଷ ଯାକର ଗୋଟେ ପ୍ରୋଗ୍ରାମ ଫିକ୍ସ ହେଇଥାଏ ଆଗରୁ, ଏବଂ ସେ ଅନୁସାରେ ଏଇ ମାସରେ ଏସିଡ୍ ଆଟାକ୍ ଉପରେ ଏଇ ସବଜେକ୍ଟ ଆଜି ଥିଲା। ତେଣୁ ଯେହେତୁ କଲେଜ ପିଲାମାନେ ଏବଂ ୟଙ୍ଗ ପିଲାମାନେ ୟୁଜୁଆଲି ଆମର ଏସିଡ୍ ଆଟାକ୍ରେ ରହୁଛନ୍ତି, ଏବଂ ଆମେ ଜାଣିଛୁ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ଏସିଡ୍ ଆଟାକ୍ର ଭିକ୍ଟିମ୍ ମାନେ ହେଉଛନ୍ତି ଏକତରଫା ପ୍ରେମ। ଯେତେବେଳେ ଗୋଟେ ପିଲା ଚାହୁଁଛି ଗୋଟେ ଝିଅକୁ ବାହା ହେବା ପାଇଁ, ଆଉ ସେ ଝିଅ ଯେତେବେଳେ ମନା କରିଦେଉଛି, ସେ କହୁଛି ଯଦି ଏ ଝିଅ ମୋ ନୁହଁ ତାହେଲେ ସେ ଆଉ କାହାରି ରହିବନି। ଏଥିରେ ଆମେ ଶିକ୍ଷା ପାଇନୁ ଯେ ଭାରତରେ ବହୁତ ନାରୀମାନଙ୍କର ଉପରେ ନିର୍ଯାତନା ଯେନ୍ ହେଉଛେ, ସେ ନିର୍ଯାତନା ରୋକିବାର ଲାଗି ଭାରତ ସରକାର ବହୁତ କିଛି ଆଇନ କରିଛନ୍। ସେ ଆଇନକେ କାର୍ଯ୍ୟକାରୀ କରିକରି ଦୋଷୀମାନଙ୍କୁ ଦଣ୍ଡ। ଝିଅର ଯଦି ରାସ୍ତାରେ ଯାଉଛେ ତାର ଉପରେ ଯଦି ଏସିଡ୍ ଫିଙ୍କା ହଉଛେ, ବୋଲେ ତାହାକୁ ଆମେ ଦେଖିକରି ଆଖି ଦେଖିକରି ଆମେ ଆଭଏଡ୍ କରିକରି ଆମେ ଯିବା କଥା ନୁହେଁ, ସେ ଏଇଟା ଉଚିତ ନିଶେ। ତାକେ ଆମେ ନିଜର ହିସାବରେ କେନ୍ଦା କରି ତାକେ ହେଲ୍ପ କରିପାରମା, ପ୍ରଥମେ ତ ଆମେ ତାହାକୁ ଉଠେଇକରି ନେଇ କେନ୍ସି ବି ଜାଗା ଗୋଟେ ନ ରଖମା, ତାର ପରେ ପୋଲିସକେ ଇନଫର୍ମ କରମା, ପୂର୍ବରୁ ଥଣ୍ଡା ପାଣି କିମ୍ବା ଜଡ଼ା ତେଲ ତାର ଫେସ୍ ଉପରେ ଢାଲିମା, ତାପରେ ଆମେ ପୋଲିସକେ ଇନଫର୍ମ କରମା, ଆଉ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇକରି ଆଡମିଟ। ବାରିକପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜି ବାରିକପୁର ବନ୍ତ ରାସ୍ତାର ବାରିକପୁର ବଜାରଠାରେ ରାସ୍ତା ପାର୍ଶ୍ୱରେ ଥିବା ଏକ କୃଷ୍ଣଚୂଡ଼ା ଗଛ ଉପୁଡ଼ି ଯିବା ଫଳରେ ରାସ୍ତାରେ ଏକ ସାଇକେଲ ଯୋଗେ ଦୁଇ ଦମ୍ପତି ଯାଉଥିବା ବେଳେ ଗଛ ପଡ଼ି ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ନିର୍ଗୁଣ୍ଡି ଗ୍ରାମର କମଳା ଦାସ ଓ ଗୁରୁତର ସ୍ୱାମୀ ନିରଞ୍ଜନ ଦାସ। ସ୍ୱାମୀ ସ୍ତ୍ରୀ ଦୁଇଜଣ କେନ୍ଦୁଆପଦା ଯାଉଥିବା ଜଣାପଡ଼ିଛି। ତେବେ ଏହି ଗଛ ଉପୁଡ଼ି ଯିବା ଫଳରେ ଦୁଇଟି ବାଇକ୍ ଚାପି ହୋଇଥିବା ବେଳେ ବନ୍ତ ବାରିକପୁର ରାସ୍ତା କିଛି ସମୟ ପାଇଁ ଅବରୋଧ ହୋଇଥିଲା। ଖବର ପାଇ ଭଣ୍ଡାରପୋଖରୀ ଦମକଳ ବାହିନୀ ପହଞ୍ଚି ଗଛଟିକୁ କାଟିବା ଦ୍ୱାରା ରାସ୍ତା ଅବରୋଧ ହଟିଥିଲା। ତେବେ ଏହି ଗଛଟି ବହୁ ପୁରୁଣା ଏବଂ ପ୍ରବଳ ବର୍ଷା କାରଣରୁ ଉପୁଡ଼ି ପଡ଼ିଥିବା ସୂଚନା ମିଳିଛି। ଭଦ୍ରକ ବନ୍ତସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମ୍ବାଦ ପକ୍ଷରୁ ପିଲାମାନଙ୍କ ପାଇଁ ଭାଷା ଜ୍ଞାନ ଚିତ୍ରାଙ୍କନ ହସ୍ତଲିପି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ବନ୍ତ ବ୍ଲକ ଥିବା ସମସ୍ତ ଶିଶୁ ମନ୍ଦିର ଓ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଓ ଗୁରୁମା ଉପସ୍ଥିତିରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଛାତ୍ର ଓ ଛାତ୍ରୀମାନେ ସୁନ୍ଦର ଓ ନିପୁଣ ଭାବରେ ଚିତ୍ରାଙ୍କନ କରିଥିଲେ। ଓଡ଼ିଶାକୁ କଳା ଓ ସଂସ୍କୃତିର ରାଜ୍ୟ କୁହାଯାଉଥିବା ବେଳେ ଓଡ଼ିଶାର କୁନି କୁନି ପିଲାମାନଙ୍କ ମଧ୍ୟରେ ସେ କଳା ଓ ସଂସ୍କୃତି ଦେଖିବାକୁ ମିଳିଥିଲା। ଆମ ଓଡ଼ିଶା ତରଫରୁ ସମ୍ବାଦ ତରଫରୁ ଆମ ଓଡ଼ିଶା ହସ୍ତାକ୍ଷର ଗୋଟେ ପରୀକ୍ଷା କାର୍ଯ୍ୟକ୍ରମ ହୋଇଥିଲା। ଗୋଟେ ସାରା ଓଡ଼ିଶାରେ ବିଭିନ୍ନ କେନ୍ଦ୍ରମାନଙ୍କରେ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେଉଛି। ସେଇଟା ଓଡ଼ିଶାର ଗୋଟେ ସ୍ୱାଗତ ଜୀବନ ମନେ ତେବେ ଆମ ଓଡ଼ିଶାର ଓଡ଼ିଆ ଭାଷାର ମାନ ଦିନକୁ ଦିନ କମିବାର ଲାଗିଛି। ଅଭିଭାବକମାନେ ବା ଏବେକାର ଜେନେରେସନ୍ ଓଡ଼ିଆ ଭାଷା ପ୍ରତି ଶ୍ରଦ୍ଧା କମି କମି ଯାଉଛି। କିନ୍ତୁ ସମ୍ବାଦ ତରଫରୁ ଏ ଓଡ଼ିଆ ଭାଷାର ପରୀକ୍ଷା କରିବା, ଚିତ୍ରାଙ୍କନ କରିବା, ହସ୍ତାକ୍ଷର କରିବା, ୟା ପଛରେ ବହୁତ ଗୋଟେ ପଦକ୍ଷେପ ଅଛି, ଯେଉଁଟାକି ଓଡ଼ିଆମାନଙ୍କର ସ୍ୱାଭିମାନର କଥା ଅଛି। ଓଡ଼ିଆ ଭାଷାର ଏକତ୍ରୀକରଣ ପାଇଁ ମଧ୍ୟ ଏକ ପ୍ରୟାସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଆମ ଦେଶରେ ପେଟ୍ରୋଲ ଓ ଡିଜେଲ ଓ ଘରେ ଗ୍ୟାସ୍ ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ 80 ଟଙ୍କା ଉପରେ ହେବାରୁ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ନିଷ୍ପତ୍ତି କ୍ରମେ ବିଭିନ୍ନ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଆଜି ଭଞ୍ଜନଗର ବିଜୁ ଜନତା ଦଳ ତରଫରୁ ତୈଳଦର ପ୍ରତିକାର ବିରୋଧ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ପ୍ରଦେଶ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସ ପକ୍ଷରୁ 6:00 ସମୟରେ କଂଗ୍ରେସ ନେତା ଓ କର୍ମୀମାନେ ମୁଖ୍ୟ ଷ୍ଟେସନରେ ପହଞ୍ଚି ତାଳଚେର ପୁରୀ ପାସେଞ୍ଜରକୁ ଅଟକାଇଥିଲେ। କେନ୍ଦ୍ର ସରକାର ଅହେତୁକ ପେଟ୍ରୋଲ ଡିଜେଲ ଓ ରନ୍ଧନ ଗ୍ୟାସ୍ ବାରମ୍ବାର ବୃଦ୍ଧି ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସାଧାରଣ ଲୋକମାନଙ୍କର ଜନଜୀବନ ପ୍ରଭାବିତ ହେବା ସହ ବିଭିନ୍ନ ଦ୍ରବ୍ୟର ଅହେତୁକ ଦର ବୃଦ୍ଧି ପାଉଛି। କଂଗ୍ରେସ ପକ୍ଷରୁ ବନ୍ଦ ଯୋଗୁଁ ଢେଙ୍କାନାଳ ବଜିଆର ବନ୍ଦ ରହିବା ସହ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରକୃତରେ ଯାହା ଆଜି ଯେଉଁ ତୈଳ ଦର ବୃଦ୍ଧି ବାବଦରେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେଉଁ ଡାକରା ଦେଇଛି,
ଏଥିରେ ସାଧାରଣ ଲୋକ ବି ସାମିଲ ହୋଇଛନ୍ତି, ବଡ଼ ଲୋକ ବି ସାମିଲ ହୋଇଛନ୍ତି, ସମସ୍ତଙ୍କର ଏଇ ଯେଉଁ ରେଟ୍ଟା ସମସ୍ତଙ୍କୁ ବାଧିଛି। ସାଧାରଣ ଲୋକ ବି ସେ ତାଙ୍କର ରେଟ୍ ଆଉ ଅନ୍ୟମାନଙ୍କ ଅନ୍ୟ ସବୁ ରେଟ୍ ପାର୍ଟ ଯେଉଁ ବଢ଼ିଛି ସେମାନେ ଭାରି ହଇରାଣ ହେଉଛନ୍ତି। ଆଜି ଆମର AICC ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଆଜି ଏକ ବନ୍ଦ ଡାକରା ଦିଆଯାଇଛି। ଯେଉଁ ବନ୍ଦକୁ ଆପଣମାନେ ଦେଖିପାରୁଥିବେ, ସ୍ୱତଃପ୍ରଭୂତ ଭାବରେ ସାରା ଭାରତବର୍ଷରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। କାରଣ ଏ ଯେଉଁ ସଫଳତା, ଏଇଟା ଆମର ନୁହେଁ, ଏଇଟା ଢେଙ୍କାନାଳ ନୁହେଁ, ସାରା ଭାରତବର୍ଷ ସମସ୍ତ ଜନସାଧାରଣଙ୍କର। AICCର ଆହ୍ୱାନ କ୍ରମେ, PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ବନ୍ଦକୁ, ଭାରତ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସକାଳୁ 6ଟାରୁ ଆସି ଏଠି କୌଣସି ପ୍ରକାର ଟ୍ରେନ୍ ଯାତାୟାତ ନାହିଁ। ଆମର ପ୍ଲାନ୍ କୌଣସି ଟ୍ରେନ୍କୁ ଢେଙ୍କାନାଳ ଷ୍ଟେସନ ଦେଇକି ଯାତାୟାତ ଦେବୁନି, ଏବଂ ଏଠାର ଯେଉଁ ପାସେଞ୍ଜର ମଧ୍ୟ ଅଛନ୍ତି ସେମାନଙ୍କର ଯେଉଁ ପ୍ରକାର ସହଯୋଗ ଆମକୁ ମିଳୁଛି, ଏଥିରୁ ଜଣାପଡ଼ୁଛି ଯେ ଲୋକ ମୋଦି ସରକାର ପ୍ରତି କେତେ ଅତିଷ୍ଠ ହୋଇଯାଇଛନ୍ତି। ବନମାଳୀ ପ୍ରସାଦ ବିକାଶ କ୍ରିୟାନୁଷ୍ଠାନ କମିଟି ତରଫରୁ ବନମାଳୀ ପ୍ରସାଦ ଛକଠାରେ ଢେଙ୍କାନାଳ ଭାପୁର ରାସ୍ତା ଅବରୋଧ କରାଯାଇଛି। ବର୍ଷା ଜଳ ନିଷ୍କାସନ, ପାନୀୟ ଜଳ ଯୋଗାଣ ଓ ପକ୍କା ରାସ୍ତା ନିର୍ମାଣ ଦାବିରେ ଏହି ରାସ୍ତା ରୋକ କରାଯାଇଛି। ପୌରାଞ୍ଚଳ 9 ନମ୍ବର ୱାର୍ଡରେ ଏହି ଅଞ୍ଚଳ ଯାଉଥିଲେ ମଧ୍ୟ ଏଠାରେ ମୌଳିକ ସମସ୍ୟା ସମାଧାନ ହୋଇପାରୁନାହିଁ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ସେମାନେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମର ଏ ବନାଳୀ ପ୍ରସାଦ ବିକାଶ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ, ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆମର ବନାଳୀ ପ୍ରସାଦ କଣ୍ଟାଳୀ ବାଇପାସ୍ ଏବଂ ଆମର ନଛିପୁରା ଅଞ୍ଚଳ ଢେଙ୍କାନାଳ ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ଼ର ଅନ୍ତର୍ଭୁକ୍ତ, କିନ୍ତୁ ସହରର ଆମେ ଚଳୁଥିବା ଲୋକମାନେ ଅତି ନିପଟ ମଫସଲରେ ରହୁଥିବା ଗାଁ ଲୋକମାନଙ୍କ ଠାରୁ ଅତି ଅବହେଳିତ ଅବସ୍ଥାରେ ଅଛୁ। ଆମର ମୁଖ୍ୟ ସମସ୍ୟା, ଆମେ ଢେଙ୍କାନାଳ ଅଞ୍ଚଳରେ 9 ନମ୍ବର ୱାର୍ଡ଼ ଗୋଟେ ଅଛି ବୋଲି ଆମେ କାହିଁ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରୁନୁ। କାରଣ ଏଠି ଏତିକି ସମସ୍ୟା, ଯେ ପାଣିର ସମସ୍ୟା, ବିଜୁଳିର ସମସ୍ୟା, ଆଉ ଘର ଘର ଲୋକଙ୍କର ପାଣି ପଶିଯାଉଛି, ଆଉ ଏଠି ପାଣି ମୁଣ୍ଡରେ ପିଇବା ପାଇଁ ଲୋକ ଖରାଦିନେ ଛଟପଟ ହେଉଛନ୍ତି। ଆମେ ବାରମ୍ବାର ପ୍ରଶାସନଙ୍କ ପାଖରେ ଦୌଡ଼ି ଦୌଡ଼ି ଗୋଡ଼ହାତ ଯେମିତି ଭାଙ୍ଗିଗଲା ପରି ଆମର ଏତେ ଆମେ ଦୌଡ଼ି ଦୌଡ଼ି ଆମର କୌଣସି ଦୁଃଖ ବୁଝୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗଉନ୍ଦିଆ ଗୁଣ୍ଡୁରିପୋଷି ଗ୍ରାମର ତ୍ରୈଲୋକ୍ୟ ସାହୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଶ୍ରୀ ରାମଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଆଡମିସନ୍ କରାନଯାଇ ୱାର୍ଡକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କୁ ଦେଖିବା ପାଇଁ ଦୁଇ ଡାକ୍ତର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଇତିମଧ୍ୟରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଦୁଇ ଡାକ୍ତରଙ୍କ ମଧ୍ୟରେ ବିବାଦ ଯୋଗୁଁ ରୋଗୀର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପେସେଣ୍ଟ ଆଜି ସକାଳୁ ତା ଛାତିରେ ଯନ୍ତ୍ରଣା ହେଲା, ସିଏ ଶ୍ରୀରାମଚନ୍ଦ୍ର ମେଡ଼ିକାଲକୁ ଗଲା, ତାପରେ ସେଠୁ ତାକୁ ରେଫର କରିଥିଲେ ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳ ମେଡ଼ିକାଲ ଆସିଲା ବେଳକୁ ତା ସିରିୟସ୍ ଥିଲା, ଚିଲାଚିଲି କରୁଥିଲା, ତାକୁ ସେଠୁ ସିଏ ରେଫର କରିଦେଲେ ମେଡ଼ିସିନ ୱାର୍ଡ଼କୁ। କିନ୍ତୁ ମେଡ଼ିସିନ ୱାର୍ଡ଼କୁ ଆଣିଲା ବେଳକୁ ସେ ଟେକିଟାକି ତାକୁ ଧରିକି ଆମେ ଆସିଲୁ। ଆସିଲା ପରେ ଏଠି ଡକ୍ଟର ଯେତେବେଳେ ଆଡ଼ମିସନ କଲେ, ସିଏ କହିଲେ କହିଲା ଠିକ୍ ଅଛି, ଯେଉଁ ଡକ୍ଟର ରେଫର କରିଛି ତାଙ୍କୁ ନେଇକିରି ଆସନ୍ତୁ, ସିଏ ଯାଇକିରି ଟ୍ରିଟମେଣ୍ଟ କରିବେ। ତାପରେ ମୁଁ କହିଲି ନାଇଁ ନାଇଁ ଆପଣ ତ ଦେଖନ୍ତୁ, ଅକ୍ସିଜେନ୍ଟା ଲଗେଇ ଦିଅନ୍ତୁ ଏମର୍ଜେନ୍ସିରେ, ସେ ନାଇଁ ନାଇଁ ଆମେ କିଛି କରିପାରିବୁନି, ସିଏ ଆସନ୍ତୁ, ସିଏ ଆସିଲା ପରେ ଆମେ କରିବୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବଡ଼ପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ବାପ ଓ ପୁଅର ମୃତ୍ୟୁ ହୋଇଛି। ମୃତକ ହେଲେ ଅଭିମନ୍ୟୁ ପାତ୍ର ଆଉ ଜିତା ପାତ୍ର। ଆଜି ସନ୍ଧ୍ୟା ସମୟରେ ଗାଧୋଇ ଘରକୁ ଆସି ଲୁଗା ଶୁଖାଇବା ସମୟରେ ଜିତା ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଅଭିମନ୍ୟୁ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡ଼ିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ବେଲାଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ବରଗାଁ ନିକଟରେ ଗତ ରାତିରେ ନିର୍ମାଣାଧୀନ କଲଭର୍ଟରେ ପିଟି ହୋଇ ବାଇକ୍ ଚାଳକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ତାରସିଙ୍ଗି ନିକଟ ବାଲିସାହିର ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାମ ଜଣାପଡ଼ିନାହିଁ। ଗତ ରାତିରେ ଗ୍ରାମକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସକାଳେ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର କୋଦଳା NLC ସେକ୍ଟରରେ ଥିବା 15 ଅଙ୍ଗନବାଡ଼ି ସେଣ୍ଟର କର୍ମୀ ଓ ସହାୟିକାଙ୍କ ଦ୍ୱାରା କୋଦଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପୁଷ୍ଟିକର ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା NLCର ପ୍ରାୟ 150ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଓ ଅନ୍ୟାନ୍ୟ ମହିଳାମାନେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟର ଉପକାରିତା ବିଷୟରେ ବୁଝାଇଥିଲେ। ଗ୍ରାମାଞ୍ଚଳରେ ସୁବିଧାରେ ମିଳିପାରୁଥିବା ସବୁଜ ପରିବା, ବିଭିନ୍ନ ପ୍ରକାର ଶାଗ, ଶସ୍ୟ ଜାତୀୟ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଯଥା ମାଣ୍ଡିଆ,
ତମ୍ପା ମାଣ୍ଡିଆ ଲଡ଼ୁ ଛତୁଆ ହାଲୁଆ ଆଦି ଖାଇବାକୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ହୀରା ପେଟ୍ରୋଲ ଟାଙ୍କି ସମ୍ମୁଖରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ ଓ ବିଜୁ ଯୁବ ବାହିନୀର ସମର୍ଥକମାନେ ଲଗାତାର ଅହେତୁକ ଭାବେ ପେଟ୍ରୋଲ ଦର ବୃଦ୍ଧିକୁ ବିରୋଧ କରି ଶାନ୍ତି ଶୃଙ୍ଖଳା ଭାବେ ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ତା ସହିତ ଜନସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ। କେନ୍ଦ୍ର ସରକାର ବିରୋଧରେ ନାରାବାଜି ଦେଇ ପେଟ୍ରୋଲ ଦରକୁ ହ୍ରାସ କରିବା ପାଇଁ ବିଜେଡ଼ି କର୍ମୀମାନେ ପ୍ରତିବାଦ କରିଥିଲେ। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ସିଧାସଳଖ ଖାଉଟିମାନେ ପ୍ରଭାବିତ ହେଉଛନ୍ତି। ବିଜେଡ଼ିର ପ୍ରତିବାଦ ଦ୍ୱାରା ତୈଳ ଦର ହ୍ରାସ ପାଇବ ବୋଲି ଖାଉଟିମାନେ ଆଶା ରଖିଛନ୍ତି। ଆମ ସୋରଡ଼ା ବ୍ଲକର ଆମର ଯୁବ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଆମ ବିଜୁ ଜନତା ଦଳ ତରଫରୁ ଆଜି ଏଇ ପେଟ୍ରୋଲ ବିଭିନ୍ନ ଜାଗାର ପେଟ୍ରୋଲ ଟ୍ୟାଙ୍କରେ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଇଛି ଏବଂ ଏହି ଅହେତୁକ ତୈଳ ଦର ବୃଦ୍ଧି ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହି କେନ୍ଦ୍ର ସରକାର ଯେଉଁ ଚାଲିଥିବା ବାଜପେୟୀ ସରକାର ଏହାକୁ ସୂଚାଇ ଦେବାକୁ ଚାହୁଁଛି ବିଜୁ ଜନତା ଦଳ ଯେ ଆଗାମୀ ଦିନରେ ଆଉ ତୈଳ ଦର ବୃଦ୍ଧି ନ ହେଉ। ଆଜି ଏଇ ଯେଉଁ ଆମ ପ୍ରତିବାଦ ସଭା ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅହେତୁକ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବେ ବଢ଼େଇ ବଢ଼େଇ ଚାଲିଛନ୍ତି ଏହାର ପ୍ରତିବାଦ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ଆମେ ପେଟ୍ରୋଲ ଟାଙ୍କି କାଲିକି ଆମେ ରାଜରାସ୍ତାକୁ ବି ଓହ୍ଲାଇବୁ। ଏହା ଆମର ନବୀନ ବାବୁଙ୍କ ଆହ୍ୱାନ ଏବଂ ପ୍ରତି ଓଡ଼ିଶାବାସୀଙ୍କର ଏଇ ଯେଉଁ ତୈଳ ଦର ବୃଦ୍ଧି ଯୋଗୁଁ ଅସୁବିଧାରେ ପଡ଼ିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳରେ ଏକ ମୁଣ୍ଡା ସାହିରୁ ପାଞ୍ଚ ଦିନର ଶିଶୁକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସେଠାରୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନା ମୁତାବକ ଗତକାଲି କେହି ଜଣେ ଅଜଣା ବ୍ୟକ୍ତି ଶିଶୁ ସୁରକ୍ଷା ଅଧିକାରୀ ଫୋନ୍ ଯୋଗେ ଶିଶୁ ବିଷୟରେ ଅବଗତ କରାଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ବଡ଼ଚଣା ଓ ଧର୍ମଶାଳା ପୋଲିସର ସହଯୋଗ ନେଇଥିଲେ। ଉଭୟ ଥାନାରେ ପୋଲିସ ଚଢ଼ାଉ କରି ବଡ଼ଚଣା ଅଞ୍ଚଳରୁ ମୁଣ୍ଡା ସାହିରୁ ପାଞ୍ଚ ମାସର ଶିଶୁକୁ ଉଦ୍ଧାର କରି ଯାଜପୁର ମେଡିକାଲରେ ଭର୍ତ୍ତି କରିଛି। ତେବେ ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁଯାୟୀ ଶିଶୁଟିକୁ କେହି ଜାଣତ ଅବସ୍ଥାରେ ମୁଣ୍ଡା ସାହିରେ ଦେଇଯାଇଥିବା ସନ୍ଦେହ କରାଯାଉଛି। ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଧିକାରୀ ଜଣକ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ବାଙ୍କେଲ ପଦନପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 8ଟି ଶ୍ରେଣୀରେ 71 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶ୍ରେଣୀ କୋଠରୀ ସଂଖ୍ୟା ମାତ୍ର 2। ତେବେ 15 ଲକ୍ଷ ବିନିମୟରେ 2 ମହଲା ବିଶିଷ୍ଟ 4ଟି ଅତିରିକ୍ତ ଶ୍ରେଣୀ କୋଠରୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏଁ ଶେଷ ହୋଇନି। ଫଳରେ ଏ ସ୍କୁଲର 71 ଜଣ ଛାତ୍ରଛାତ୍ରୀ ବାଧ୍ୟ ହୋଇ 2ଟି କୋଠରୀରେ ବସୁଛନ୍ତି। ଆମ ସ୍କୁଲରେ 1ରୁ 8 ପର୍ଯ୍ୟନ୍ତ ଅଛି ଆଉ 2ଟା କୋଠରୀ ମଧ୍ୟ ଅଛି। ତଥାପି ଆମକୁ ପଢ଼ାଇବା ବହୁତ ଅସୁବିଧା ହେଉଛି ଯେହେତୁ କୋଠରୀ ସଂଖ୍ୟା ନାହିଁ। 21 ଜଣ ପିଲା ଅଛନ୍ତି, ଗୋଟେ 35 ଜଣ କରୁଛନ୍ତି ଆଉ ଗୋଟେ କୋଠରୀ 36 ଜଣ, ଯାହାଦ୍ୱାରା କି ଅନ୍ୟ କ୍ଲାସ୍ମାନଙ୍କୁ ଜଣେ ପିଲା କୋଠରୀ କରୁଛୁ, ଅନ୍ୟ ଜଣେ ଅନ୍ୟ ଶ୍ରେଣୀକୁ କୋଠରୀ କରୁଛନ୍ତି, ବହୁତ ଅସୁବିଧା କାମୁଛି। ଦୁଇଜଣ ଟିଚର ଜଣେ କ୍ଲାସ୍ 7 ପଢ଼ିଲେ ଆଉ ଜଣେ କ୍ଲାସ୍ 8 ପଢ଼ିଲେ ଆଉ 6 କ୍ଲାସ୍ ତ ଡିଷ୍ଟାନ୍ସ ହେଉଛନ୍ତି, କାହିଁକିନା ଗୋଟେ କ୍ଲାସ୍ରେ 3 ଜଣଙ୍କୁ ପାଠ ପଢ଼ାଇବା ମୋ ପକ୍ଷରେ ଅସମ୍ଭବ। କ୍ଲାସ୍ରୁମ୍ ଅଛି ଏବଂ ଆଡ଼ିସନାଲ୍ କ୍ଲାସ୍ରୁମ୍ ପାଇଁ ବିଲ୍ଡିଂ ପୋଜିସନ୍ ବୋଧେ ଆସିଛି, ଆପଣମାନେ ଜାଣିଛନ୍ତି ସେଇଟା ଅଧା ତିଆରି ହେଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ହେବା ପାଇଁ ବୋଧେ ଆଉ 8 ମାସ ଖଣ୍ଡେ ଲାଗିପାରେ। ସେଇଟା ହେଇଗଲା ପରେ ଆପଣଙ୍କର କ୍ଲାସ୍ରୁମ୍ ଅଧା ତିଆରି ହେଇଯିବ। କେନ୍ଦ୍ରାପଡ଼ା ଗରାପୁର ଇଞ୍ଜିନ୍ ଡିଭିଜନ୍ ଅଫିସ୍ ଆଗରେ ଠିକା ଶ୍ରମିକଙ୍କ ଧାରଣା। ଗରାପୁରସ୍ଥିତ ଇଞ୍ଜିନ୍ ଡିଭିଜନ୍ ଅଫିସ୍ରେ ଇଞ୍ଜିନ୍ ଓ ଆଡ଼ିକ କମ୍ପାନୀର ଠିକା ଶ୍ରମିକମାନେ ସମାନ କାମକୁ ସମାନ ଦରମା ଦାବି ଏବଂ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ମୁତାବକ ଯନ୍ତ୍ରପାତି ଯୋଗାଇ ଦିଆଯାଉନଥିବା, ଠିକ୍ ସମୟରେ ଦରମା ନଦେବା ପ୍ରତିବାଦରେ ଆଜି ଶ୍ରମିକମାନେ ଧାରଣାରେ ବସିଥିଲେ। କମ୍ ଦରମା ସାଙ୍ଗକୁ ବାରମ୍ବାର ବଦଳି କରିଦେବାର ଧମକ ମିଳୁଥିବା, ମ୍ୟାନେଜରଙ୍କ ମନମୁଖୀ ଶାସନ କରିବା, ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଶ୍ରମିକ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କାରଣ ଆମର ଏ ଅଫିସରେ ଦରମା କମ୍କୁ ପିଲାମାନଙ୍କୁ ଟ୍ରାନ୍ସଫର୍ କରାଯାଉଛି, ତାପରେ ବି ଏମାନଙ୍କର କିଛି ବି ନାହିଁ। ସେମିତି ମାନେ ଏମିତି ହେଉଛି ଯେ ମାନେ ପିଲାମାନଙ୍କୁ ଯେଉଁ ଖଟାଉଛନ୍ତି ତା'ର ପ୍ଲାସ୍ ନାହିଁ, ଇନ୍ଷ୍ଟ୍ରୁମେଣ୍ଟ କିଛି ବି ନାହିଁ, ପ୍ଲାସ୍ ନାହିଁ, ଟେଷ୍ଟର ନାହିଁ, ହେଲମେଟ୍ ନାହିଁ, ଏମାନଙ୍କ ସହିତ ବି ଆମେ କାମ କରୁଛୁ। ବର୍ତ୍ତମାନ ଆମେ ଆଡ଼ିକ ଅଣ୍ଡର୍ରେ କାମ କରୁଅଛୁ, ଆଡ଼ିକ ଅଣ୍ଡର୍ରେ କାମ କଲା ଭିତରେ ଆମର ଯେଉଁ ସବୁ ଇନ୍ଷ୍ଟ୍ରୁମେଣ୍ଟ ଯାହା ଦେବା ଦରକାର ମେଣ୍ଟେନାନ୍ସର କିଛି ଦେଉନାହାନ୍ତି,
ଗ୍ଲାସ୍ ଖଣ୍ଡେ ଗ୍ଲୋଭ୍ସ ଖଣ୍ଡେ ଦେଇଦେଉଛନ୍ତି, ଦେଇଦେଇକି ତାର ଭାର ତ କିଛି ଠିକ୍ରେ ଦେଉନାହାନ୍ତି, ଯାହା ଯେମିତି ସେ ଛିଣ୍ଡା ଧରା ଧାରା ଦେଇକି ଯାହା କାମ କର ବୋଲି କହୁଛନ୍ତି। ଏକ ଦୁଇରେ ହେଉଛି ଆଡ଼ିକ ଅଣ୍ଡରରେ ଆମେ ଯେଉଁ କାମ କରୁଛୁ ତାର ଦରମା ହେଉଛି ଟଙ୍କା 5-6 ହଜାର ଟଙ୍କା ଦରମାରେ ଆମେ ଖଟୁଛୁ। ମ୍ୟାନେଜମେଣ୍ଟକୁ ଆମେ 2-2 ଥର ଦାବିପତ୍ର ଦେଲୁ, ଫାଷ୍ଟ ଦାବିପତ୍ର ଦେଇଥିଲୁ 14-5ରେ, ଆଉ ଗୋଟେ ଦାବିପତ୍ର ଦେଇଥିଲୁ 29-8ରେ। କ'ଣ ଦାବି ଥିଲା ସବୁ? ପିଲାମାନଙ୍କର ଦରମା ପ୍ଲସ୍ ତାଙ୍କର ମାସିକ ଯେଉଁ ମିଟର ଏଇଟା ବିଲ୍ କଣ୍ଡର ମାସିକ ସାଲାରୀ। କେନ୍ଦ୍ର ସରକାରଙ୍କ ମାତ୍ରାଧିକ ତୈଳଦର ବୃଦ୍ଧିକୁ ନେଇ ଆଜି ହାଟଡିହି ବିଜୁ ଜନତା ଦଳ ତରଫରୁ ଛେନାପଦୀସ୍ଥିତ ପେଟ୍ରୋଲ ପମ୍ପ ଆଗରେ 36 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଭିନ୍ନ ସ୍ଲୋଗାନ ଦେଇ ହରତାଳ କରିବା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରି ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଓଭରବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ ମସିଣା ବିଲା ଗ୍ରାମର ପରମେଶ୍ୱର ମହାନ୍ତ। ଆଜି ସନ୍ଧ୍ୟା ସମୟରେ ବାଇକ୍ରେ ଯାଉଥିବା ସମୟରେ ଢେଙ୍କିକୋଟ ଓଭରବ୍ରିଜ୍ ନିକଟରେ ରାସ୍ତାରେ ଥିବା ଏକ ଖାଲରେ ପଡ଼ି ବାଇକ୍ଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଉଦ୍ଧାର କରି NH ଆମ୍ବୁଲାନ୍ସ ଯୋଗେ ଘଟଗାଁ ମେଡିକାଲକୁ ନିଆଯାଇଛି। ଜିଲ୍ଲାର ଜଣେ ଆଦିମ ବଣ୍ଡା ଆଦିବାସୀ ଯୁବକ ଭାରତୀୟ ଖୋଖୋ ଟିମ୍ରେ ଖେଳିବା ପାଇଁ ବିଦେଶ ଯାତ୍ରା କରି ଦେଶ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ଦରିଆପାରି ଇଂଲଣ୍ଡରେ ଅନୁଷ୍ଠିତ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସେ ଭାଗ ନେଇ ଦେଶ, ରାଜ୍ୟ ଓ ମାଲକାନଗିରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ବଣ୍ଡାଘାଟିର ଜଣେ ଗରିବ ଆଦିମ ବଣ୍ଡା ଯୁବକ ଅଜୟ କୁମାର ମାନ୍ଦ୍ରା, ସେ ଏବେ ଭୁବନେଶ୍ୱର କିସ୍ ସଂସ୍ଥାରେ ଯୁକ୍ତ 2ରେ ଅଧ୍ୟୟନ କରୁଛନ୍ତି। ସେ ଜଣେ ଉତ୍ତମ କ୍ରୀଡ଼ାବିତ୍, ରାଜ୍ୟର ଜାତୀୟ ସ୍ତରରେ ଖୋଖୋ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡଠାରେ ପ୍ରଥମ କରି ଆନ୍ତର୍ଜାତୀୟ ଖୋଖୋ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଟିମ୍ ପାଇଁ ଖେଳୁଛନ୍ତି ଏବଂ ଏନେଇ ଆଣିଦେଇଛନ୍ତି ସ୍ୱର୍ଣ୍ଣ ପଦକ। ମାଲକାନଗିରିରେ ବେଧଡ଼କ ଚାଲିଛି ନିଶା କାରବାର। ପ୍ରତିଦିନ ପୋଲିସ ଜାଲରେ ଧରା ପଡ଼ୁଛନ୍ତି ଚୋରା ଚାଲାଣକାରୀ, ତଥାପି କମୁନି ବେପାର ଉପାନ୍ତ ଜିଲ୍ଲା ମାଲକାନଗିରି ନିଶା ବେପାରୀଙ୍କ ପାଇଁ ଏବେ ଚରାଭୂମି ପାଲଟିଛି। ପୋଲିସ ଆବଡ଼ରେ ପଡ଼ିଛନ୍ତି 3 ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ଚାଲାଣକାରୀ। ତେବେ ସୂଚନା ମୁତାବକ ମାଲକାନଗିରି ଜିଲ୍ଲା ଚିତ୍ରକଣ୍ଡା ଅଞ୍ଚଳରୁ ସୁଦୂର ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ବାଲିମେଳା ପୋଲିସ ହାତରେ ଧରାପଡ଼ିଛନ୍ତି 3 ଆନ୍ତଃରାଜ୍ୟ ଚୋରା ଚାଲାଣକାରୀ। ବାଲିମେଳା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ମିଳିଥିଲା ଖବର। ତେବେ ଖବର ପାଇ MPV 35 ଗାଁ ନିକଟରେ ଏକ ଧଳା ରଙ୍ଗର କାର୍କୁ ଅଟକାଇଥିଲା ପୋଲିସ। ଏହା ସହ ଗାଡ଼ିରୁ ପୋଲିସ ଗଞ୍ଜେଇ ଜବତ କରିଛି। ଗାଡ଼ିରେ ମୋଟ 103 କେଜି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଦେଇଛି ଗୋଟେ ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।